ହେଉଛି ଏଇଟା ସେ ରାମଙ୍କ ମୁଁ ଅଯୋଧ୍ୟାରେ ପୂଜା ହେଇକି ଅକ୍ଷତ ଆସିଛି, ଏଇଟାକୁ ଠାକୁର ରଖି ପୂଜା କରିବି। ସେ ଯେଉଁ ପତ୍ରଟା ଅଛି ସେଇଟା ଠାକୁରଙ୍କ ବିଷୟରେ ଲେଖା ହେଇଛି ମନ୍ଦିର ବିଷୟରେ। ବାକି 22 ତାରିଖ ଦିନ ଟିକେ ଯେହେତୁ ମନ୍ଦିର ପ୍ରତିଷ୍ଠା ହେଉଛି ଟିକେ କଳସ ବସେଇବେ, ସନ୍ଧ୍ୟାରେ 5ଟି ଦୀପ ଦେବେ। ବାକି ଆପଣ ଆମ୍ବ ଡାଲା ଟାଙ୍ଗି ପାରିବେ, କଦଳୀ ଗଛ ପୋତି ପାରିବେ, ଯାହା କିଛି ଟିକେ ଶୁଦ୍ଧରେ ରହିବେ, ସାତ୍ତ୍ୱିକ ଅରୁଆ ଟିକେ ଭୋଜନ କରିବେ। ରାମ ନାମ ଜପ କରିବେ, ଜୟ ଶ୍ରୀରାମ।